ବନ୍ଧୁକଣ କ'ଣ ଆପଣଙ୍କୁ ଜଣା ଅଛି, 100 ଗ୍ରାମ ପଣସ ମଞ୍ଜିରୁ 185 ଗ୍ରାମ କ୍ୟାଲୋରି ମିଳିଥାଏ। ତା ସହ 7 ଗ୍ରାମ ପ୍ରୋଟିନ୍, 38 ଗ୍ରାମ କାର୍ବ ଏବଂ 1.5 ଗ୍ରାମ ଫାଇବରର ମାତ୍ରା ମିଳିଥାଏ। ଏହାଛଡ଼ା ପଣସ ମଞ୍ଜିରେ 1 ଗ୍ରାମରୁ ବି କମ୍ ଫ୍ୟାଟ୍ ମିଳିଥାଏ। ଏହି ମଞ୍ଜି ଥିଆମିନ୍ ଏବଂ ରାଇବୋଫ୍ଲୋବିନ୍ର ମଧ୍ୟ ଏକ ଭଲ ସ୍ରୋତ ଅଟେ। ଏଥିରୁ ଜିଙ୍କ, ଆଇରନ୍, ପଟାସିୟମ୍, ତମ୍ବା ଏବଂ ମ୍ୟାଗ୍ନିଜ୍ର ଅଳ୍ପ ମାତ୍ରା ମଧ୍ୟ ମିଳିଥାଏ। ଏହାଛଡ଼ା ଏହି ମଞ୍ଜିରେ ଅନ୍ୟ ମହତ୍ତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ଯେମିତିକି ସେପୋନିନ୍ ଭଳି ଫାଇଟୋକେମିକାଲ୍ସ ମିଳିଥାଏ। ତେବେ ପଣସ ମଞ୍ଜିରୁ ମିଳୁଥିବା ଏହି ଭିଟାମିନ୍ସ ଏବଂ ମିନେରାଲ୍ସ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗଠୁ ବଞ୍ଚାଇ ରଖେ। ଆଜିର ଭିଡ଼ିଓରେ ଆମେ ଜାଣିବା ଟପ୍ 10 ହେଲ୍ଥ ବେନିଫିଟ୍ସ ଅଫ୍ ଜ୍ୟାକ୍ଫ୍ରୁଟ୍ ସିଡ୍ସ ବା ପଣସ ମଞ୍ଜିର 10ଟି ଜବରଦସ୍ତ ଫାଇଦା। କେଉଁ ରୋଗରେ ଆପଣଙ୍କୁ ଏହା କିପରି ଲାଭ ପହଞ୍ଚାଏ ଏବଂ ଏହାକୁ ଆମେ କିପରି ସେବନ କରିବା ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏନିମିଆରୁ ରକ୍ଷା କରେ ପଣସ ମଞ୍ଜି। ଏହି ମଞ୍ଜି ଲୌହରେ ପରିପୂର୍ଣ୍ଣ ଅଟେ, ଯାହା ହିମୋଗ୍ଲୋବିନ୍ର ଏକ ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ଅଟେ। ଏହା ଏକ ମହତ୍ତ୍ୱପୂର୍ଣ୍ଣ ଖଣିଜ ଅଟେ କାରଣ ଏହା ଶରୀରରେ ଲାଲ ରକ୍ତକୋଷିକାର ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏହା ଶରୀରରେ ଲୌହର ଆବଶ୍ୟକତାକୁ ପୂର୍ଣ୍ଣ କରିଥାଏ, ଯାହାଫଳରେ ଏନିମିଆ ବା ରକ୍ତର ଅଭାବ ଭଳି ସମସ୍ୟା ଶେଷ ହୋଇଯାଏ। ସାଥିରେ ଏହା ଆପଣଙ୍କ ରକ୍ତ ସମ୍ବନ୍ଧିତ ସମସ୍ୟା ପାଇଁ ମଧ୍ୟ ଲାଭଦାୟକ ଅଟେ। ପଣସ ମଞ୍ଜି ବଢ଼ାଏ ଏନର୍ଜିର ସ୍ତର। ପଣସ ମଞ୍ଜିରୁ କ୍ୟାଲୋରି ଏବଂ କାର୍ବୋହାଇଡ୍ରେଟ୍ ପ୍ରଚୁର ମାତ୍ରାରେ ମିଳିଥାଏ। ସେଥିପାଇଁ ଯଦି ଆପଣ ନିଜର ଉର୍ଜାର ସ୍ତର ବଢ଼ାଇବାକୁ ଚାହୁଁଛନ୍ତି ତେବେ ଏହାର ସେବନ ନିହାତି କରନ୍ତୁ। ଏହାଛଡ଼ା ଏଥିରେ ଫ୍ରୁକ୍ଟୋଜ୍ ଏବଂ ସୁକ୍ରୋଜ୍ ଭଳି କାର୍ବୋହାଇଡ୍ରେଟ୍ର ଭରପୁର ମାତ୍ରା ମିଳିଥାଏ, ଯାହା ଚିନିର ଏକ ଅନ୍ୟ ପ୍ରକାର ଅଟେ, ଯାହା ଶରୀରରେ ଉର୍ଜା ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ। ସେଥିପାଇଁ ଯଦି ଆପଣ ନିଜର ଉର୍ଜା ବଢ଼ାଇବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ସକାଳର ଜଳଖିଆରେ ପଣସ ମଞ୍ଜିର ସେବନ କରିବା ଆବଶ୍ୟକ, ଫଳରେ ଆପଣ ଦିନସାରା ଉର୍ଜାବାନ ରହିବେ। ପାଚନତନ୍ତ୍ର ସୁସ୍ଥ ରଖିଥାଏ ପଣସ ମଞ୍ଜି। ପଣସ ମଞ୍ଜି ଫାଇବରର ଏକ ଭଲ ସ୍ରୋତ ଅଟେ, ଯାହା ପାଚନତନ୍ତ୍ରର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ଅଟେ। ଫାଇବରର ସେବନ ଆପଣଙ୍କ ଶରୀର ଭିତରେ ଭୋଜନକୁ ପଚାଇବାରେ ସାହାଯ୍ୟ କରିଥାଏ। ଏହି ପ୍ରକାର ପଣସ ମଞ୍ଜି ଆପଣଙ୍କ ପାଚନତନ୍ତ୍ର ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏଥିରେ ଗଚ୍ଛିତ ଫାଇବର କାରଣରୁ ଆପଣଙ୍କୁ ଶୀଘ୍ର ଭୋକ ଲାଗିନଥାଏ, ଯାହାଫଳରେ ଏହା ଆପଣଙ୍କ ଓଜନକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ପଣସ ମଞ୍ଜିର ସେବନ କୋଷ୍ଠକାଠିନ୍ୟ ବା କବଜ ଭଳି ସମସ୍ୟାକୁ ଦୂର କରେ। ପଣସ ମଞ୍ଜିରୁ ମିଳୁଥିବା ଫାଇବର ପାଚନକୁ ଭଲ ରଖିବାରେ ଆପଣଙ୍କ ଶରୀରକୁ ସାହାଯ୍ୟ କରିଥାଏ, ଫଳରେ ଏହା କବଜ ଭଳି ସମସ୍ୟାରେ ଲାଭକାରୀ ଅଟେ କାରଣ ଏହି ଫାଇବରର ଉପସ୍ଥିତି କାରଣରୁ ଆପଣଙ୍କ ପାଚନ ପ୍ରକ୍ରିୟା ସ୍ମୁଥ୍ ହୋଇଯାଏ। ଏହାଛଡ଼ା ଫାଇବରର ସେବନ ଆପଣଙ୍କ କୋଲନକୁ ଡିଟକ୍ସିଫାଇ କରିବାରେ ଏବଂ ବିଭିନ୍ନ ପ୍ରକାର ରୋଗ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ପଣସ ମଞ୍ଜି ଇମ୍ୟୁନିଟି ପାଇଁ ମଧ୍ୟ ଲାଭଦାୟକ ଅଟେ। ପ୍ରତିରକ୍ଷା ପ୍ରଣାଳୀ ଶକ୍ତିଶାଳୀ ରହିବା ଆପଣଙ୍କ ଶରୀର ପାଇଁ ବହୁତ ଜରୁରୀ ଅଟେ କାରଣ ଏହା ବିଭିନ୍ନ ପ୍ରକାର ଭୟଙ୍କର ଜିନିଷ ସହ ଲଢ଼ିବାରେ ଲାଭକାରୀ ହୋଇଥାଏ, ଯାହା ବ୍ୟାକ୍ଟେରିଆ, ଭାଇରସ୍ ଏବଂ ବିଭିନ୍ନ ପ୍ରକାର ଅନ୍ୟ ରୋଗର କାରଣ ହୋଇପାରେ। ଏହି ଫଳରେ ମହଜୁଦ ପୋଷକ ତତ୍ତ୍ୱ ଆପଣଙ୍କ ଶରୀରରେ ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇବାରେ ଏବଂ ଶକ୍ତିଶାଳୀ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ପଣସ ମଞ୍ଜିରେ ଜିଙ୍କ ଭରପୁର ମାତ୍ରାରେ ମିଳିଥାଏ, ଯାହା ଆପଣଙ୍କ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ସାଥିରେ ଏହି ଫଳରୁ ଆଣ୍ଟିମାଇକ୍ରୋବିଆଲ୍ ଗୁଣ ବି ମିଳିଥାଏ, ଯାହା ଆପଣଙ୍କ ଶରୀରରେ ପ୍ରବେଶ କରୁଥିବା ବ୍ୟାକ୍ଟେରିଆରୁ ସୁରକ୍ଷା ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। କ୍ୟାନ୍ସରରୁ ବଞ୍ଚାଏ ପଣସ ମଞ୍ଜି। ଏହି ଫଳ ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର ଅଟେ, ଯାହାଫଳରେ ଏହା ଶରୀର ଭିତରେ କ୍ୟାନ୍ସର ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଏହା ଭିତରେ ଆଣ୍ଟିଅକ୍ସିଡାଣ୍ଟ, ଫ୍ଲାଭୋନଏଡ୍ ସହିତ ଫାଇଟୋ ନ୍ୟୁଟ୍ରିଏଣ୍ଟସ୍ ବି ମିଳିଥାଏ। ଏହି ଦୁଇଟି ବହୁତ ମହତ୍ତ୍ୱପୂର୍ଣ୍ଣ ଯୌଗିକ ଅଟନ୍ତି, ଯାହା ଆପଣଙ୍କ ଶରୀର ଭିତରେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏହି ଯୌଗିକ ଫ୍ରି ରେଡିକାଲ ସହ ଲଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାଛଡ଼ା ଏହି ମଞ୍ଜି କୋଲନ୍ କ୍ୟାନ୍ସରର ବିପଦକୁ କମ୍ କରିବାରେ ଲାଭକାରୀ ଅଟେ କାରଣ ଏହା ଆପଣଙ୍କ ପାଚନତନ୍ତ୍ରକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏହା କଲୋନରୁ ବିଷାକ୍ତ ପଦାର୍ଥକୁ ବାହାରକୁ କାଢ଼ିବାରେ ସାହାଯ୍ୟ କରିଥାଏ। ପଣସ ମଞ୍ଜି ଆସ୍ଥମା ପାଇଁ ମଧ୍ୟ ଲାଭକାରୀ ଅଟେ। ଆସ୍ଥମା କାରଣରୁ ଶ୍ୱାସନତନ୍ତ୍ରରେ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ, ଯେଉଁଥିରୁ ଗୋଟିଏ ଅଟେ ବ୍ରୋଙ୍କିଆଲ ଡିସଅର୍ଡର। ଆସ୍ଥମା ମୁଖ୍ୟତଃ ଏଲର୍ଜି କାରଣରୁ ହୋଇଥାଏ, ଯେମିତିକି ଧୂଳି ଏବଂ ଅନ୍ୟ ଛୋଟ କଣ। କିନ୍ତୁ ଆସ୍ଥମା ଲକ୍ଷଣରେ ଚିକିତ୍ସା କରିବା ପାଇଁ ଆପଣ କିଛି ମେଡିସିନ୍ର ସେବନ କରିପାରିବେ। ଯଦି ଆପଣ ଏହି ଲକ୍ଷଣ ସବୁକୁ କମ୍ କରିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ପଣସ ମଞ୍ଜିର ସେବନ କରିବା ଆବଶ୍ୟକ କାରଣ ଏହା ଆସ୍ଥମା ଲକ୍ଷଣ ବନ୍ଦ କରିବାରେ ସାହାଯ୍ୟ କରିଥାଏ। ପଣସ ମଞ୍ଜି କାମ ଉଦ୍ଦୀପକ ଔଷଧି ମଧ୍ୟ ଅଟେ। କିଛି ଷ୍ଟଡିଜରୁ ଏହା ଜଣାପଡ଼ିଛି ପଣସ ମଞ୍ଜିରୁ ମିଳୁଥିବା ଆଇରନ୍ ଯୌନ ଆନନ୍ଦକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଯୌନ ବିକାରର ଚିକିତ୍ସା ପାଇଁ ପାରମ୍ପରିକ ଔଷଧରେ ପଣସ ମଞ୍ଜିର ପ୍ରୟୋଗ କରାଯାଇଥାଏ। ପଣସ ମଞ୍ଜିର ସେବନ ତ୍ୱଚା ପାଇଁ ମଧ୍ୟ ଲାଭଦାୟକ ଅଟେ।
ପଣସରେ ମହଜୁଦ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଫ୍ରି ରେଡିକାଲ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଏହି ଫ୍ରି ରେଡିକାଲ୍ସ କାରଣରୁ ସମୟ ପୂର୍ବରୁ ବୟସ ବଢ଼ିବାକୁ ଲାଗେ। ପଣସ ମଞ୍ଜି ଏହାର ଲକ୍ଷଣକୁ କମ୍ କରିଥାଏ, ଯେଉଁ କାରଣରୁ ଚର୍ମକୁଞ୍ଚନ ବା ରିଙ୍କେଲ୍ସ ଭଳି ସମସ୍ୟାକୁ କମ୍ କରିବାରେ ସାହାଯ୍ୟ ମିଳିଥାଏ। ଥଣ୍ଡା କ୍ଷୀରରେ ପଣସ ମଞ୍ଜିକୁ ବାଟି ତାହାର ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ପ୍ରତିଦିନ ଆପଣଙ୍କ ଚେହେରାରେ ଥରେରୁ ଦୁଇଥର ପ୍ରୟୋଗ କରନ୍ତୁ। ଏହାଛଡ଼ା ଆପଣ କ୍ଷୀର ଏବଂ ମହୁରେ ପଣସ ମଞ୍ଜିକୁ ବାଟି ତାହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ଫେସ୍ରେ ଲଗାଇ ସମ୍ପୂର୍ଣ୍ଣ ଭାବେ ଶୁଖିବାକୁ ଦିଅନ୍ତୁ ଏବଂ ତାପରେ ଉଷୁମ ପାଣିର ପ୍ରୟୋଗ କରି ଫେସ୍କୁ ଭଲ ଭାବେ ଧୋଇ ଦିଅନ୍ତୁ। କେଶ ପାଇଁ ମଧ୍ୟ ପଣସ ମଞ୍ଜି ଲାଭଦାୟକ ଅଟେ। ପଣସ ମଞ୍ଜିରେ ଭିଟାମିନ୍ ଏ ଭରପୁର ମାତ୍ରାରେ ମିଳିଥାଏ, ଏହା କେଶ ଝଡ଼ିବା ବନ୍ଦ କରିଥାଏ। ଏହି ମଞ୍ଜିରେ ଭରପୁର ପ୍ରୋଟିନ୍ର ମାତ୍ରା କେଶର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ପଣସ ମଞ୍ଜିରେ ମହଜୁଦ ଆଇରନ୍ ଆପଣଙ୍କ ମେଣ୍ଟାଲ ଷ୍ଟ୍ରେସ୍ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପଣସ ମଞ୍ଜିର ଆପଣ ବିଭିନ୍ନ ପ୍ରକାରରେ ସେବନ କରିପାରିବେ। ଏହାକୁ ଆପଣ ଭାଜି ବା ଏହାକୁ ପୋଡ଼ି ଆପଣ ଏହାର ସେବନ କରିପାରିବେ। ଓଡ଼ିଶାରେ ଏହାକୁ ବିଭିନ୍ନ ପ୍ରକାର ତରକାରୀରେ ପକାଇ ମଧ୍ୟ ସେବନ କରାଯାଏ। ଏହାର ସେବନରୁ ଆପଣଙ୍କୁ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନଥାଏ। ହେଲେ କୌଣସି ଜିନିଷର ଅଧିକ ମାତ୍ରାରେ ସେବନ ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ। କେଉଁମାନେ ପଣସ ମଞ୍ଜି ଖାଇବାକୁ ଭଲ ପାଆନ୍ତି ନିହାତି କମେଣ୍ଟ କରି ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।